ପଥରରେ ଚାଲିଛି ଖୋଦେଇ। ନିହାଣ ମୁନରେ ପଥରକୁ ସ୍ପର୍ଶ ଦେଉଛନ୍ତି କାରିଗର। ଗାଁକୁ ପଶିଲେ ଠକ୍ ଠକ୍ ଶବ୍ଦ, ଯାହାକି ଗାଁର ପରିଚୟକୁ ବଖାଣି ଦେଉଛି। ବିଭିନ୍ନ ଦେବାଦେବୀଙ୍କଠାରୁ ଆରମ୍ଭ କରି ରାଜା ମହାରାଜା, ପଶୁପକ୍ଷୀ, ରାମାୟଣ ଓ ମହାଭାରତ ଯୁଦ୍ଧର ବିଭିନ୍ନ ଚରିତ୍ର ହୋଇଛି ନିର୍ମାଣ। ପଥରକୁ ଜୀବନ୍ତ ସ୍ପର୍ଶ ଦେବାରେ କାରିଗର ନିମଗ୍ନ। ମୟୂରଭଞ୍ଜ ଜିଲ୍ଲାର ସୁକ୍ରୁଳି ବ୍ଲକ ଅନ୍ତର୍ଗତ କେଶନା ଗାଁର ଅଧିକାଂଶ ପରିବାର ପ୍ରସ୍ତର କଳାକୁ କୌଳିକ ବୃତ୍ତି ଭାବେ ଆପଣାଇ ଜୀବନ ଜୀବିକା କରିଆସୁଛନ୍ତି। ଏହି ଶିଳ୍ପୀଙ୍କ ହାତ ସ୍ପର୍ଶରେ ଜୀବନ୍ତ ହୋଇଉଠେ ମୂର୍ତ୍ତି। ଆଦିପୁର ଅଞ୍ଚଳରୁ ମିଳୁଥିବା ଆଗ୍ନେୟ ଶିଳା ଡୋଲାରାଇଟ୍ ପଥରରେ ବି ନିର୍ମାଣ ହୋଇଥାଏ କଳାକୃତି। ଆଗରେ ଆପଣଙ୍କର ବହୁତ ପଥର ଶସ୍ତା ମିଳୁଥିଲା, ପରେ ପଥର କେହି ରେଟ୍ ଜାଣିନଥିଲେ। ଏବେ ତ ଆପଣଙ୍କର ବାହାରକୁ କିଛି ପଥର ପଡ଼ିବା ପଥର ବହୁତ ରେଟ୍ ହେଇଗଲା, ତେଣୁ ଆପଣଙ୍କର ପଥର ପାଇଁ ଟିକେ ତକଲିଫ ହେଉଛି ଆଉ, ପଥର ମିଳୁନି, ଆମେ ପଥର ଆଣି ବହୁତ ହଇରାଣ ହେଉଛୁ। ଆଗରୁ ଆପଣଙ୍କର ପଥର ବହୁତ ଶସ୍ତା ଥିଲା, ସେମାନେ ସେମାନେ ଚାହୁଁଥିଲେ ଯେ ତାଙ୍କ ଘର ସାମ୍ନାରେ ଯଦି ଗୋଟେ ବଡ଼ ପଥର ଥିଲା ସେମାନେ ଆହୁରି ସାହାଯ୍ୟ କରୁଥିଲେ ଯେ ଆମ ପଥରଟା ଭାଙ୍ଗିକି ନେଇଯାଅ ବୋଲି। ଇନା କିନ୍ତୁ ସେମିତି ସିଷ୍ଟମ୍ ନାହିଁ, ସେମାନେ ତାଙ୍କ ବାଡ଼ିରେ ଥିଲେ ସେମାନେ ପଇସା ନହେଲେ ବି ନା ଦେବେନି, ଅନପିଲର ପଇସା ଅଜସ୍ର ପଇସା ସେମାନେ ଖୁଜୁଛନ୍ତି। ପଥର ସମସ୍ୟା ରହୁଛି, ପଥର ସମସ୍ୟା ରହୁଛି, ସେଇଟା ବନ୍ଦ ହେଇଯାଇଛି। ଏଇନା ବର୍ତ୍ତମାନ ଚାଲିଛି ଆଦିପୁରଟା, ଆଦିପୁର ଚାଲିଛି, ସିଏ ସେଇଠୁ ଆମେ କିଣିକି ଆଣୁଛୁ ଆଉ। ସରକାରଙ୍କ ଦାବି କ'ଣ ଜଣେଇବେ ଆଜ୍ଞା, ସେ ପଥର ପଥର ଟିକେ ଲିଜ୍ ଫିଜ୍ କରନ୍ତେ, କିନ୍ତୁ ମିନିମମ୍ ରେଟ୍ରେ ଲଗେଇକି ଆମମାନଙ୍କୁ ଯେତିକି ଏଠି କାରିଗର ଅଛୁ ଠିକ୍ ଉଚିତ ଦରରେ ଦେଲେ ଆମେ କାମ କରିକି କଷ୍ଟମର ଗୋଟେକୁ ବି ଆମେ ଉଚିତ ଦରରେ ବିକିପାରନ୍ତୁ। ପଥରେ ବି କଥା କହୁଛି, ଦେଖିଲେ ମନ ପୁରି ଉଠିବ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜରେ ନିର୍ମାଣ ହେଉଥିବା ଏହି ମୂର୍ତ୍ତିର ଚାହିଦା ବେଶ ଅଧିକା। ରାଜ୍ୟ ତଥା ରାଜ୍ୟ ବାହାରକୁ ଲୋକଙ୍କ ଚାହିଦା ଅନୁସାରେ ଏହି ମୂର୍ତ୍ତି ପଠାଯାଇଥାଏ, କିନ୍ତୁ ପଥର ମୁହଁରେ ହସ ଫୁଟାଉଥିବା ଏହି କାରିଗରଙ୍କ ମୁହଁରେ ଫୁଟିପାରୁନି ହସ। ଢେର ପରିଶ୍ରମ କରି ଏହି ମୂର୍ତ୍ତି ତିଆରି କରୁଥିଲେ ବୋଲି ସେମାନଙ୍କର ସ୍ଥିତିରେ ସୁଧାର ଆସୁନି। କାରିଗରମାନେ କେତେବେଳେ ପଥର ପାଇପାରୁନାହାନ୍ତି ତ କେତେବେଳେ ମୂର୍ତ୍ତି ବିକ୍ରି କରିବା ପାଇଁ ବଜାରର ଅଭାବ, ତେଣୁ ପଥର ଶିଳ୍ପୀମାନଙ୍କୁ ବଜାର ସହ ପଥର ଯୋଗାଇ ଦେବାକୁ ଦାବି ହୋଇଛି। ଆମର ଟିକେ ପଥରର ସମସ୍ୟା ରହିଛି, ମାନେ ସରକାର ସେଇଟା ସହିତାରା କରିଛନ୍ତି, ଆଉ ଗୋଟେ ଜାଗାରେ ପଥର ଆସୁଛି, ଆଉ ସେ ପଥର ବି ଆଣିବାରେ ବହୁତ କାରିଗର ହେଉଛନ୍ତି, ଇଏ ଘିଞ୍ଚା ତଣା ହେଉଛନ୍ତି, ସେ ଘିଞ୍ଚା ତଣା ହେଉଛନ୍ତି ପଥର ପାଇଁ, ଏଇଟା ପ୍ରୋବ୍ଲେମ୍ ରହୁଛି ଆଉ। ସରକାର ଯଦି ମାନେ ଆମର ଏ ପ୍ରଶାସନ ପ୍ରତି ମାନେ ଦୃଷ୍ଟି ଦିଅନ୍ତେ ଟିକେ, ମାନେ ଲିଜ୍ ଫିଜ୍ ହୁଅନ୍ତା ପାହାଡ଼ ସବୁ, ତାହେଲେ ଆମେ ଟିକେ ସୁବିଧାରେ ପଥର ପାଇପାରନ୍ତୁ ଆଉ। ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର ସୁକ୍ରୁଳି ବ୍ଲକ ଅନ୍ତର୍ଗତ କେଶନା ଗ୍ରାମରେ, ଯେଉଁଠିକି କଳା ମୁଗୁନି ପଥରରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ମୂର୍ତ୍ତି, ଯାହାକି ଜୀବନ୍ତ ରୂପ ନେଇପାରେ। ଏହି ସବୁ ମୂର୍ତ୍ତି ସବୁ ବିଭିନ୍ନ ସ୍ଥାନକୁ ସପ୍ଲାଏ ହେଉଥିବା ବେଳେ ଏଠିକାର କାରିଗରମାନେ ପଥର ପାଇଁ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ କୌଣସି ଲିଜ୍ର ମାଧ୍ୟମରେ ପଥର ଏମାନଙ୍କୁ କାରିଗରମାନଙ୍କୁ ଯୋଗାଇ ଦେଇପାରନ୍ତେ, ତାହେଲେ ଏମାନେ ଅଧିକରୁ ଅଧିକ ଉନ୍ନତି କରିପାରନ୍ତେ। ଯଶୀପୁରରୁ କିଶୋର କୁମାର ସେଠୀ ଆକାଶବାଣୀ। ମୁଗୁନି ପଥର ପାଇଁ ପ୍ରସିଦ୍ଧ କେଶନା ଗାଁ, ଯେଉଁଠି ପଥର ଖୋଦେଇ କଳାରେ ପଥର ପାଇ ଏକ ନୂଆ ଜୀବନ। ଏହି ମୂର୍ତ୍ତି ଉପରେ ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କର ନଜର ପଡ଼େ, ମାତ୍ର ଏହି ଶିଳ୍ପୀଙ୍କ ଉପରେ ସରକାରଙ୍କର ନଜର ପଡ଼ୁନି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।